ଓଡ଼ିଆରେ ଗୋଟେ ସୁନ୍ଦର କଥା ଅଛି, ଯିଏ ନିଜ ପାଇଁ ବଞ୍ଚୁଛି ତାର ଦିନେ ନା ଦିନେ ମରଣ ଅଛି, ଯିଏ ସମସ୍ତଙ୍କ ପାଇଁ ବଞ୍ଚୁଛି ତାର ପ୍ରତ୍ୟେକ ଦିନ ସ୍ମରଣ ରହୁଛି। ଏହିପରି ଗୋଟିଏ ଗରିବ ବାପା ଓ ମେଧାବୀ ଝିଅର ଦୁଃଖ ଭରା କାହାଣୀ ଆପଣ ଶୁଣନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଗରିବ ବାପା ତାଙ୍କ ଝିଅ ସହିତ ଗୋଟିଏ ମହଙ୍ଗା ହୋଟେଲରେ ପହଞ୍ଚନ୍ତି। ଝିଅଟି ସ୍କୁଲ ପୋଷାକ ପିନ୍ଧିଛି ଏବଂ ବାପା ଚିରା ଫଟା ଜାମାଟିଏ ପିନ୍ଧିଛନ୍ତି। ଯେତେବେଳେ ହୋଟେଲ ଭିତରକୁ ଗଲେ, ୱେଟର ପଚାରିଲେ, "ସାର୍, ଆପଣଙ୍କୁ କ'ଣ ଖାଇବା ପସନ୍ଦ କରିବେ?" ଗରିବ ବାପା ଜଣକ କହିଲେ, "ମୋ ଝିଅ ପାଇଁ ମୁଁ ଗୋଟିଏ ବଢ଼ିଆ ପିଜା ଆଣନ୍ତୁ।" ୱେଟର ଗରିବ ବାପା ଜଣକୁ ପଚାରିଲେ, "ସାର୍, ଆପଣ କିଛି ଖାଇବେ ନାହିଁ? ଆପଣଙ୍କ ପାଇଁ କିଛି ଆଣିବି କି?" ଗରିବ ବାପା କହିଲେ, "ମୋ ପାଇଁ କିଛି ଆଣ ନାହିଁ। ଆଜି ମୋ ଝିଅ ପାଇଁ ପାର୍ଟି। ମୋ ଝିଅକୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ଯଦି ସେ ପୁରା ଜିଲ୍ଲାରେ ଦଶମ ପରୀକ୍ଷାରେ ଟପ୍ କରିବ, ମୁଁ ତାକୁ ଆମ ଏରିଆର ସବୁଠୁ ମହଙ୍ଗା ହୋଟେଲରେ ପିଜା ଖୁଆଇବି।" ଏହି କଥା ଯେତେବେଳେ ୱେଟର ଶୁଣିଲେ, ସେ ସିଧା ରେଷ୍ଟୁରାଣ୍ଟ ମାଲିକ ପାଖକୁ ଗଲେ ଏବଂ କହିଲେ, "ଆଜ୍ଞା, ଆପଣଙ୍କୁ ଗୋଟିଏ ଛୋଟିଆ ନିବେଦନ। ସେଠାରେ ଯେଉଁ ଗରିବ ବାପା ଝିଅ ବସିଛନ୍ତି, ତାଙ୍କୁ ମୋ ତରଫରୁ ପିଜା ଖୁଆଇବେ। ଯାହା ବିଲ୍ ଆପଣ ଏହାକୁ ମୋ ଦରମାରୁ କାଟି ନେବେ।" ସେଇ ଝିଅ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲେ, "ସାର୍, ସେଇ ଝିଅ ଆମ ଜିଲ୍ଲାରେ ଦଶମ ଶ୍ରେଣୀରେ ପରୀକ୍ଷାରେ ଟପ୍ କରିଛି।" ଗରିବ ବାପା, "ସାର୍, ତାଙ୍କ ପାଖରେ ନିଜ ପାଇଁ ଖାଇବାକୁ ମଧ୍ୟ କିଛି ନାହିଁ, କିନ୍ତୁ ଝିଅକୁ ଦେଇଥିବା ପ୍ରତିଶ୍ରୁତି ରଖିବା ପାଇଁ ଏଠାକୁ ଆସିଛନ୍ତି।" ସବୁ କଥା ଶୁଣିଲା ପରେ ମାଲିକ ଜଣକ କହିଲେ, "କେବଳ ଝିଅଙ୍କ ପାଇଁ ନୁହେଁ, ତାଙ୍କ ବାପାଙ୍କ ପାଇଁ ମଧ୍ୟ ତିନି ଚାରୋଟି ପିଜା ନେଇଯାଅ ଏବଂ ତା ସହିତ ମିଠା 3-4 କେଜି ପ୍ୟାକ୍ କରିଦିଅ। ଆମ ଝିଅ ଜିଲ୍ଲାରେ ଟପ୍ କରିଛି, ମିଠା ତ ବାଣ୍ଟିବା ହିଁ ପଡ଼ିବ। ଟଙ୍କାଟେ ବି ତାଙ୍କଠାରୁ ଆଣିବ ନାହିଁ। କହିବ ଏହି ପାର୍ଟି ହୋଟେଲ ତରଫରୁ।" ଏହି କଥା ଶୁଣି ୱେଟର ଆନନ୍ଦର ସୀମା ରହିଲା ନାହିଁ। ସେ ନିଜେ ନିଜେ ଭାବୁଥିଲେ, ମୁଁ ଏପରି ଗୋଟିଏ ଭଲ ମଣିଷ ପାଖରେ ଚାକିରି କରି ଧନ୍ୟ ହୋଇଗଲି। ମିଠା ଆଉ ପିଜା ଧରି ୱେଟର ଜଣଙ୍କ ଗରିବ ବାପା ଝିଅଙ୍କ ପାଖରେ ପହଞ୍ଚିଲେ। ଏତେ ଗୁଡ଼ାଏ ଖାଇବା ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, "ଆଜ୍ଞା, ମୁଁ ଗୋଟିଏ ପିଜା କହିଥିଲି, ଆପଣ ଏତେ ସାରା ଆଣିଲେ?" ୱେଟର ଜଣକ କହିଲେ, "ସାର୍, ଝିଅ ଆମର ସାରା ଜିଲ୍ଲାରେ ଟପ୍ କରିଛି। ଆପଣଙ୍କ ଝିଅ କ'ଣ ଆମ ଝିଅ ନାହିଁ? ବିନା ଦ୍ୱନ୍ଦ୍ୱରେ ଖାଆନ୍ତୁ ଏବଂ ମିଠା ନେଇ ସାହିରେ ବାଣ୍ଟନ୍ତୁ।" ଏହି କଥା ଶୁଣି ବାପା ଝିଅଙ୍କ ବହୁତ ଖୁସି ହୋଇଗଲେ। ଖାଇସାରିବା ପରେ ମିଠା ଧରି ଘରକୁ ଗଲେ। କିଛି ଦିନ ପରେ ସେହି ଗରିବ ବାପାର ଝିଅଟି ୟୁପିଏସସି ପରୀକ୍ଷାରେ ପାସ୍ କରି ଆଇଏଏସ୍ ହୋଇଯାଇଥିଲେ। ଭଗବାନଙ୍କର ବିଚିତ୍ର ହେଲା ଯେ ତାଙ୍କୁ ସେହି ଜିଲ୍ଲାରେ କଲେକ୍ଟର ପଦବୀ ମିଳିଲା। ଗରିବ ବାପାର ଆଇଏଏସ୍ ଝିଅଟି ସୂଚନା ପହଞ୍ଚାଇ ଦେଲେ କି ଆଜି କଲେକ୍ଟର ସେଇ ହୋଟେଲକୁ ଆସୁଛନ୍ତି। ହୋଟେଲ ମାଲିକ କଲେକ୍ଟର ମ୍ୟାଡାମ ଆସିବେ ବୋଲି ସାରା ହୋଟେଲ ସଜାଇ ଦେଲେ। କଲେକ୍ଟରଙ୍କୁ ଦେଖିବାକୁ ଗହଳି ମଧ୍ୟ ହୋଇଥାଏ। ମ୍ୟାଡାମ କଲେକ୍ଟର ତାଙ୍କ ବାପାଙ୍କ ସହିତ ସେଇ ହୋଟେଲରେ ପହଞ୍ଚିଲେ। ହୋଟେଲ ମାଲିକ ତାଙ୍କୁ ଚିହ୍ନି ପାରିଲେ ନାହିଁ। ମ୍ୟାଡାମ କଲେକ୍ଟର କହିଲେ, "ବୋଧହୁଏ ଆପଣ ଚିହ୍ନି ପାରିଲେ ନାହିଁ। ଆମେ ସେହି ବାପା ଆଉ ଝିଅ, ଯେଉଁ ଝିଅର ଦଶମ ଶ୍ରେଣୀ ଟପ୍ ହେବା ଖୁସିରେ ଆପଣ ପାର୍ଟି ଦେଇଥିଲେ। ଆଜି ମୁଁ ଆସିଛି ସାରା ସହରକୁ ପାର୍ଟି ଦେବା ପାଇଁ। ଆପଣ ସେହିଦିନ ଯେଉଁଭଳି ଗରିବକୁ ସମ୍ମାନ ଦେଲେ, ମୋତେ ଆଗକୁ ବଢ଼ିବାର ପ୍ରେରଣା ମିଳିଥିଲା। ସେହି ପ୍ରେରଣାର ମୁଁ ଋଣ ପରିଶୋଧ କରିବା ପାଇଁ ଆସିଛି।" ଏହା ଶୁଣିଲା ବେଳେ ୱେଟର ଏବଂ ମାଲିକଙ୍କ ଆଖିରୁ ଲୁହ ଝରି ଚାଲିଥାଏ। ଏହି କାହାଣୀରୁ ଆମେ ଶିଖିଲେ ଯେ ଗରିବକୁ ମଜାକ କର ନାହିଁ। ଯଦି ପାରୁଛନ୍ତି, ସାହାଯ୍ୟ କର, ଠିଆ କର। କିଏ ଜାଣେ, ଆପଣଙ୍କୁ ବି ଭାଗ୍ୟ ସେହି ସ୍ଥାନରେ ଆଣି ଠିଆ କରିଦେବ। ଏହି କାହାଣୀରୁ ଆମେ ଶିଖିଲେ, ଗରିବକୁ କେବେ ବି ମଜାକ କରିବା ନାହିଁ। ଯଦି ପାରୁଛେ, ସାହାଯ୍ୟ କରିବା, ନହେଲେ ମଜାକ କରିବା ନାହିଁ।